ବାକି ନାଗ ବେଲେଶ୍ୱର ବା ହଇରାଣ ହେଇଯାଇଛନ୍ତି। ବାବା କ'ଣ କରିବା ଲାଗିଯାଇଛି ବା ସେ ଜାଲରେ ପଶିଯାଇଛି। ଆଉ ବାବାଙ୍କୁ ଆଉ କ'ଣ କରାଯିବ? ପ୍ରଭୁ ହୁସିଆରି ହୁସିଆରି କିଛି ନାହିଁ, ଆଉ ମରିଯାଇଥିଲେ ବାବାଙ୍କ ନିକଟରେ ମରିବି, ବୁଝିପାରୁଛ ତ? ଦାବିକି ରଖ ଦାବିକି ରଖ କିଛି ଅସୁବିଧା ହେବନି ଏବେ, ଆସ୍ତେ ତା ଦେହରେ ଯେମିତି ଆଘାତ ନ ଆସେ। କିଛି ହେବନି, ପ୍ରଭୁଙ୍କର କିଛି ହେବନି। ଏଇଟାই ତୁ ଥରେ ଲାଗନା, ମୁଁ ଗୋଟେ ବାଡ଼ିରେ କରୁଛି, ତୁ ଜମା ଲାଗନି। ସେ ରାଗିଗଲାଣି ରାଗିଗଲାଣି। କଷ୍ଟ ହେଉଛି। ହେବନି ଆଉ କ'ଣ ପୁରା ପଶିଯାଇଛି ଆଉ। ଏଇଟା ମୁଁ ଲାଗେନା। ତମେ ରହୁନ, ତମେ ରାଉ ରାଉ ହୁଅନି। ନାଇଁ ନାଇଁ ମୁଁ ଯେଉଁଟା କରୁଛି ତା ମୋ ଲାଗେନା ଲୋ। ଗୁଡ଼େଇ ଯାଇଛି ମୁହଁଟା। କିଛି ହେବନି, କିଛି ହେବନି। ଆଗ ଏଗୁରା ଖୋଲ ତାପରେ ମୁହଁଟା ଖୋଲିବୁ। ଏ ମେଡ଼ିକାଲ ନାଳରେ ନାଳରେ ପଡ଼ିଥିଲା, ତାକୁ ଲୋକ ଗୁଡ଼ାଏ ଦେଖୁଛନ୍ତି କିନ୍ତୁ କେହି କାଢ଼ିବା ଉପରେ ନାହାନ୍ତି। ମେଡ଼ିକାଲ ନାଳ କେମିତି ଆଣିଲୁ ଧରିକିରି ଏମିତିଆ? ଆମେ ଡିକିରେ ପୁରେଇ ଦେଲୁ ନେଇ ଆଇଲୁ। ତାକୁ ଆଣିଲୁ ସିନା ଏଠି ତାକୁ ଇଏ କରିବୁ। ତମେ ଆଉ କେଉଁଠି କରିବି? ଏଇଠି ରହିବ ପ୍ରଭୁଙ୍କର ପୁରା ଗୁଡ଼େଇ ତୁଡ଼େଇ ହେଇଛନ୍ତି। ବାବା ସରୁ କଇଁଚି ଗୋଟେ ହେଲେ ଟକଟାକିରି କଟିଯାଆନ୍ତା। ଗୁଡ଼େଇ ହେଇଛନ୍ତି ଟୋଟାଲ। ନାଇଁ ଗୋଟେ ଛୁଟା ଦେଲା ତ ଆମେ ଦାର ହେଇଯିବ। ତମେ ତା ବଡି ଗୋଟେ ଧରିଲେ ଜଣେ ହେଇଯିବ। ତା ଲାଗୁଠୁ ଆସ୍ତେ ଆସ୍ତେ ଘୋଷା ଦେଲେ ବାହାରି ପଡ଼ିବ। ତାର ବି ସେପଟେ ଜଣେ ବିଡ଼ିକି ଧର, ଏକୁଟିଆ ତାକୁ ଇଏ କରୁଛି। ସେଇ କଥା ପରା। ଧରିପାରିବୁ ଧରୁନୁ। ଜଣେ ଧରିକି ତାକୁ ଇଏ କର, ତା ଲାଜୁ ଆସ୍ତେ ଆସ୍ତେ ବାହାର କର, ବାହାରିଯିବ। ହେଇଯିବ, କିଛି ହେବନି। ସେମିତି ତୁ ଜମା ଡର ଲାଗୁଛି ତୁ ପଳା। ନା ନା ଡର ହାତ ପାତ ଚୁଗୁରି ଚୁଗୁରି କର। ନା ନା ତୁ ଏଇଆକୁ ଧ, ଏମିତି ଧ। ଏଇକୁ ତ ଉଠା ଉଠି ଗୁଡିଏ ଚପଲ ଏଠୁ ନେଲୁ। ଦେଖୁନ, ଗୋଟେ ଧରିଦେବ। ମୋ ହାତ ମୁହଁଟାକୁ ଧରିଛି, ଜାଣିପାରୁଛୁ ନା? ନାଗ ସାପ ଜାଲରେ ଛନ୍ଦି ହେଇଛି ପୁରା। କଷ୍ଟ ହେଉଛି। ହଁ ଦେଖିକି ଲାଞ୍ଜ ବାହାରିଲା। ଲାଞ୍ଜ କିଛି ବାହାରିନି ତ କଥା ନାହିଁ। ଜାଲଟା କୋଉଠି ଥିଲା କେଜାଣି? ସେ ଆମରି ନାଳରେ ପଡ଼ିଥିଲା। ଆମରି ମେଡ଼ିକାଲ ନାଳରେ। ନାଗ ସାପ। ହଁ ସିଏ ମଉସା ସେଇ ଛଡ଼ା ହବ ବୋଲି ତ ତାକୁ ରାସ୍ତାଟା ଫାଟି ଲାଗିଛି। ଏଇଟା ଟିକେ ସୂତାଟା ବହୁତ ଟାଣ ରହୁଛି। ହଁ ବା। ଟିକେ
ଟିକେ କାଟିଦେଲେ এটা সেলফি କିଛି ହବନି ମୁଣ୍ଡଟା ଟିକେ ବାଗେଇ ଧର ଭାଇ ମୁଣ୍ଡ ଟିକେ ବାଗେଇ ଧର ଏଇଟା ସବୁଠୁ ମେନ୍ ଜିନିଷ ହେଲା କେତେ ନା ସେ ଖସୁଛି ଆସ୍ତେ ଚାପ ଏବେ ଖସେଇ ଦେବ ରହ ସେମିତି କାହିଁ ଜାଣି ଆଉଛୁ ଆରେ ସେ ତ ମେନ୍ ମୁଣ୍ଡଟା ଧରୁଛି ତୁ କାହିଁ ଛାନି ଯାଉଛୁ ରହ ସେ ବୁଲୁ କିଛି ହବନି କିଛି ହବନି ବୁଲୁ କୋଉଠି ଟିକେ ଦେଖା ଏଇ ଆମ ନାଳଠୁ ତମ ନାଳ ମାନେ ଯୋଉ ନାଳ ଟୁ ସେଠୁ ଧରିକି ଆଣିଛ ଯାଇ ଡିକିରି ଗାଡ଼ି ଡିକିରି ନେଇକି ପଳେଇଲୁ ଅମିତ୍ର ବିଣ୍ଟୁ ସିଏ ବି ସେ ଯେଉଁ ସ୍ନେକ୍ ହେଲ୍ପଲାଇନ୍ ମିଳିଲା ସିଏ ବି ସବୁଆଡ଼େ ଯିବ ସାପ ଫାପ କାଢ଼ିବାକୁ ମୁଁ ଭାବିଲି କ'ଣ କହିଲି ମୁଁ କହିଲି କ'ଣ ହେଲା କ'ଣ ସେଠି ଏତେ ପିଲା ତାପରେ ଯେତେବେଳେ ଅମିତିକି ଦେଖିଦେଲି ମୁଁ କହିଲି ସେ ସାପ ହିଁ ଫାଇନାଲ୍ ଆଉ ବାବା ଆଜି ସୋମବାରଟା ବାବୁ ବା ତମେ କିଛି କୁହନି ଆମେ ତମକୁ ଛଡ଼େଇବାକୁ ଚେଷ୍ଟା କରୁଛୁ ସାପଟା ବି ଜାଣିଗଲେଣି ତମେ ଛଡ଼େଇବାକୁ ଚେଷ୍ଟା କରୁଛ ଧୀରେ କିଛି ଟିକେ ହଲଚଲ ହଉନି ସମସ୍ତେ କି ତା ଜୀବନଟା ପଡ଼ିଛି ତାକୁ ଉଦ୍ଧାର କରା ଆରେ ଏଇଠି ସେମିତି ଖେଳ ହଉଥିଲା ହଉଛନ୍ତି ବୁଝିପାରୁଛୁ କି ନେଟ୍ ଚାଲି ବନ୍ଧା ହେଇଥିଲା ପଶିଗଲା ଥିଲେ ସେ ମୁସଲିମ ପିଲା ପଳେଇ ଆଇଲେ ବେଙ୍ଗବତୀ ଛୁଆ उसको ମାଟଲ ଟିପା ହେଇଗଲା କେହି ହାତ ଦିଏ କଇଁଚିରେ କାଟିକି ନେଇ ତାଙ୍କୁ ଏଇ ଅମିତ ବି ଥିଲା ଅମିତ ମୁଁ ଟିପା ହେଇ ସେ ଡିପୋ ପାଖରେ ନେଇ ଛାଡ଼ିକି ଆଇଲେ ରାତି 12:30 ଗୋଟେ ଦିନ ନାଗ ସାପଟା ହଁ ମେଳା ଭଲ କ'ଣ କହିଲୁ କେହି ବସିନାହାନ୍ତି ତା ଉପରେ ମାନେ ଜାଲରେ ପଶି ଯାଇଛି ନା ଆଉ ଭାରି ପଡ଼ିବ ଏଇ ଯୋଉ ଭିଡ଼ିଓକୁ ହାତ ମାରି ନା ଇଏଟା ବି ତାତିଛି ବା କୋଉଟା ତଳଟା କିଛି ଖସିଲା ଦେଖିକି ଖସିଯିବ ଆସିଲାନି କେମିତି ପଶିଲା କି ସିଏ ବା ନିଜେ ବେଲେଶ୍ୱର ରହ ଖସିଲା ରେଡ଼ି ଖସିଯିବ ତ ପାଟିରେ ମୁଖ ଦେ ରେଡ଼ି ରୁହ ଜାଲରେ ଏ ବିଭିନ୍ନ ସେ ଖାତା ପାଇଲ ଆମ ଖାତା ବାଲିଟି କ'ଣ ଅଛି ଅମିତ ଏବଂ ପିଣ୍ଟୁ ଉଦ୍ଧାର କରିଛନ୍ତି ତେଣୁ ଆମ ତରଫରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ ରେଡ଼ି ଜୟ ବାବା ବେଲେଶ୍ୱର ଜୟ ବାବା ବେଲେଶ୍ୱର ମୁଣ୍ଡ ଟୋଟାଲ ଛାଡ଼ିବନି ଏମିତି ରେଡ଼ି ମୁଣ୍ଡ ଛାଡ଼ନି ଟୋଟାଲ ଛାଡ଼ନି ସିଏ ତାର ଧରିବ ତାକୁ ସିଏ ତାର ଧରିଛି ଫିଟେଇଲା ଜାଣିପାରିବନି ତାକୁ କୋ ପାଖେ ଯିବ ଜୟ ବାବା ବେଲେଶ୍ୱର କି ଜୟ ପ୍ରଭୁ ଜୟ ପ୍ରଭୁ ଯା ଆମ ଦୋଷ କ୍ଷମା କର ସବୁ ଗଲେ ତ ଯାଉଛନ୍ତି ସବୁ ଯାଉଛନ୍ତି ତାଙ୍କ ବାଟରେ ସେ ପଳେଇବେ ଯାଅ ଯାଅ ଆମ ଦୋଷ କ୍ଷମା କର ଦୋଷ ତମର କିଛି କାହିଁ କେତେ ଗଲେ